କିନ୍ତୁ ଶ୍ରୀଯୁକ୍ତ ବିଷ୍ଣୁଚରଣ ସେଠୀ MLA ଧାମନଗର ଆମ ପାଖରେ ଆଡ଼ମିସନ୍ ହୋଇଥିଲେ 16 ଅଗଷ୍ଟରୁ। ତାଙ୍କର ହାଇପରଟେନସନ୍ ଥିଲା, ଡାଇବେଟିସ୍ ଥିଲା, କ୍ରୋନିକ୍ କିଡ଼ନୀ ଡିଜିଜ୍ ଥିଲା, ସେ ମଲ୍ଟିପୁଲ୍ ଡିଜିଜ୍ ତାଙ୍କର ଥିଲା। ଡାୟାଲିସିସ୍ ସପ୍ତାହକୁ 3 ଥର ବି ହେଉଥିଲା। ଆଉ ଆମ ସମସ୍ତଙ୍କର ସମସ୍ତ ଚେଷ୍ଟା ସତ୍ତ୍ୱେ ଆଜି ସକାଳ 7:45 ତାଙ୍କର ଦେହାନ୍ତ ହୋଇଯାଇଛି। ନା, ସିଏ ଚିକିତ୍ସା ତ ଠିକ୍ ସମୟରେ ଚାଲିଥିଲା ଆଉ ଠିକ୍ ଭାବେ ବି ଚାଲିଥିଲା। ବହୁତ ଗୁଡ଼ିଏ ବେମାରୀ ତାଙ୍କର ଥିଲା, ମଝିରେ ତାଙ୍କର ଟ୍ୟୁବରକ୍ଲୋସିସ୍ ବି ହେଇଥିଲା, ବ୍ଲିଡ଼ିଙ୍ଗ ବି ହେଇଥିଲା, ଗୁଡ଼ାଏ ଜିନିଷ କମ୍ପ୍ଲିକେସନ୍ ବି ହେଇଥିଲା। ମଝିରେ ସେ ICU ବି କିଛି ଦିନ ଥିଲେ, କିନ୍ତୁ ICU ଦିନେ ଧରି ସେ ଆମକୁ ୱାର୍ଡ଼କୁ ଆସିଥିଲେ। ବହୁତ ଭଲ, ମାନେ ତାଙ୍କର ଅସ୍ଥାବତରେ ଉନ୍ନତି ଚାଲିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସମସ୍ତଙ୍କର ଆପ୍ରାଣ ଚେଷ୍ଟା ସତ୍ତ୍ୱେ ଆଜି ସକାଳ 7:45 ତାଙ୍କର ଦେହାନ୍ତ ହେଲା। ସେଇଟା କହିବା କଷ୍ଟକର କଥା, ଡାୟାଲିସିସ୍ ଠିକ୍ ସମୟରେ ହେଉଥିଲା, ସପ୍ତାହକୁ 3 ଥର ବି ଚାଲିଥିଲା। ଗୁଡ଼ାଏ ଏକ ଡିଜିଜ୍ ଥିଲା, କମ୍ପ୍ଲିକେସନ୍ସ ତା'ର ହେଇଛି ବୋଧେ, କିନ୍ତୁ ଏକ୍ୟୁଟ୍ କାର୍ଡ଼ିଆକ୍ ଫେଲିୟର୍ରେ ତାଙ୍କର ଡେଥ୍ ହେଲା। ଗୁଡ଼ାଏ ଇନଫେକ୍ସନ୍ ଥିଲା, କ୍ରୋନିକ୍ କିଡ଼ନୀ ଡିଜିଜ୍ରେ ତା'ର ଗୁଡ଼ାଏ କମ୍ପ୍ଲିକେସନ୍ସ ବି ହୁଏ, ଆଉ ସେଇ କମ୍ପ୍ଲିକେସନ୍ ଯୋଗୁଁ ତାଙ୍କ କାର୍ଡ଼ିଆକ୍ ଫେଲିୟର୍ ହେଇକି, ଏକ୍ୟୁଟ୍ କାର୍ଡ଼ିଆକ୍ ଫେଲିୟର୍ ହେଇକି ଡେଥ୍ ହେଇଗଲା। ଧନ୍ୟବାଦ। କେତେଟା ଟାଇମିଂ ଥିଲା? 7:45 ଆଜି ସକାଳ। ନା, ପୋଷ୍ଟମର୍ଟମ୍ ତ ସାର୍ଙ୍କର ହେବାର ନାହିଁ, କାରଣ ଏଇଟା ନ୍ୟାଚୁରାଲ ଡିଜିଜ୍ ପ୍ରୋସେସ୍। ଆମର ବଡି ରେଡ଼ି ହୋଇକି ଅଛି, ସେମାନେ କ'ଣ ଡିସାଇଡ଼୍ କରିବେ, ଫ୍ୟାମିଲି ମେମ୍ବର ସେମାନେ ଯାହା ଡିସାଇଡ଼୍ କରିବେ ସେଇଟା ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଶ୍ରୀଯୁକ୍ତ ବିଷ୍ଣୁଚରଣ ସେଠୀ MLA ଧାମନଗର ଆମ ପାଖରେ ଆଡ଼ମିସନ୍ ହୋଇଥିଲେ 16 ଅଗଷ୍ଟରୁ। ତାଙ୍କର ହାଇପରଟେନସନ୍ ଥିଲା, ଡାଇବେଟିସ୍ ଥିଲା, କ୍ରୋନିକ୍ କିଡ଼ନୀ ଡିଜିଜ୍ ଥିଲା, ସେ ମଲ୍ଟିପୁଲ୍ ଡିଜିଜ୍ ତାଙ୍କର ଥିଲା। ଡାୟାଲିସିସ୍ ସପ୍ତାହକୁ 3 ଥର ବି ହେଉଥିଲା। ଆଉ ଆମ ସମସ୍ତଙ୍କର ସମସ୍ତ ଚେଷ୍ଟା ସତ୍ତ୍ୱେ ଆଜି ସକାଳ 7:45 ତାଙ୍କର ଦେହାନ୍ତ ହୋଇଯାଇଛି। ନା, ସିଏ ଚିକିତ୍ସା ତ ଠିକ୍ ସମୟରେ ଚାଲିଥିଲା ଆଉ ଠିକ୍ ଭାବେ ବି ଚାଲିଥିଲା। ବହୁତ ଗୁଡ଼ିଏ ବେମାରୀ ତାଙ୍କର ଥିଲା, ମଝିରେ ତାଙ୍କର ଟ୍ୟୁବରକ୍ଲୋସିସ୍ ବି ହୋଇଥିଲା, ବ୍ଲିଡ଼ିଙ୍ଗ ବି ହୋଇଥିଲା, ଗୁଡ଼ାଏ ଜିନିଷ କମ୍ପ୍ଲିକେସନ୍ ବି ହୋଇଥିଲା। ମଝିରେ ସେ ICU ବି କିଛି ଦିନ ଥିଲେ, କିନ୍ତୁ ICU ଦିନେ ଧରି ସେ ଆମକୁ ୱାର୍ଡ଼କୁ ଆସିଥିଲେ। ବହୁତ ଭଲ, ମାନେ ତାଙ୍କର ଅସ୍ଥାବତରେ ଉନ୍ନତି ଚାଲିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସମସ୍ତଙ୍କର ଆପ୍ରାଣ ଚେଷ୍ଟା ସତ୍ତ୍ୱେ ଆଜି ସକାଳ 7:45 ତାଙ୍କର ଦେହାନ୍ତ ହେଲା। ସେଇଟା କହିବା କଷ୍ଟକର କଥା, ଡାୟାଲିସିସ୍ ଠିକ୍ ସମୟରେ ହେଉଥିଲା, ସପ୍ତାହକୁ 3 ଥର ବି ଚାଲିଥିଲା। ଗୁଡ଼ାଏ ଏକ ଡିଜିଜ୍ ଥିଲା, କମ୍ପ୍ଲିକେସନ୍ସ ତା'ର ହେଇଛି ବୋଧେ, କିନ୍ତୁ ଏକ୍ୟୁଟ୍ କାର୍ଡ଼ିଆକ୍ ଫେଲିୟର୍ରେ ତାଙ୍କର ଡେଥ୍ ହେଲା। ଗୁଡ଼ାଏ ଇନଫେକ୍ସନ୍ ଥିଲା, କ୍ରୋନିକ୍ କିଡ଼ନୀ ଡିଜିଜ୍ରେ ତା'ର ଗୁଡ଼ାଏ କମ୍ପ୍ଲିକେସନ୍ସ ବି ହୁଏ, ଆଉ ସେଇ କମ୍ପ୍ଲିକେସନ୍ ଯୋଗୁଁ ତାଙ୍କ କାର୍ଡ଼ିଆକ୍ ଫେଲିୟର୍ ହୋଇକି, ଏକ୍ୟୁଟ୍ କାର୍ଡ଼ିଆକ୍ ଫେଲିୟର୍ ହୋଇକି ଡେଥ୍ ହେଇଗଲା। ଧନ୍ୟବାଦ। କେତେଟା ଟାଇମିଂ ଥିଲା? 7:45 ଆଜି ସକାଳ। ନା, ପୋଷ୍ଟମର୍ଟମ୍ ତ ସାର୍ଙ୍କର ହେବାର ନାହିଁ, କାରଣ ଏଇଟା ନ୍ୟାଚୁରାଲ ଡିଜିଜ୍ ପ୍ରୋସେସ୍। ଆମର ବଡି ରେଡ଼ି ହୋଇକି ଅଛି, ସେମାନେ କ'ଣ ଡିସାଇଡ଼୍ କରିବେ, ଫ୍ୟାମିଲି ମେମ୍ବର ସେମାନେ ଯାହା ଡିସାଇଡ଼୍ କରିବେ ସେଇଟା ତାଙ୍କ ଉପରେ ନିର୍ଭର କରୁଛି।